ନାଇଁ ଆଉ ଥରେ ବି ମନ୍ତ୍ରୀ ହେଲା ପରେ ଆସିସାରିଛି କଟକକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଜି ମୂଳତଃ ଗସ୍ତର କାର୍ଯ୍ୟକ୍ରମ ହେଉଛି ଯେ 40 ବର୍ଷ ପୂର୍ବେ ଯେଉଁମାନେ 80 ମସିହା ଛାତ୍ର ଆନ୍ଦୋଳନରେ ଆମ ସାଙ୍ଗରେ ଥିଲେ, ମାଡ଼ ଖାଇଥିଲେ, ଜେଲ୍ ଯାଇଥିଲେ, ଓକିଲ ଥିଲେ ଯେଉଁମାନେ ଆମକୁ ଆଇନଗତ ସାହାଯ୍ୟ ଦେଉଥିଲେ, ଏବଂ ଗଣମାଧ୍ୟମର କେନ୍ଦ୍ର ସବୁ ସମାଜ ସମେତ ଯେଉଁମାନେ ଆମର ରକ୍ଷା କବଚ ଭାବରେ ଠିଆ ହୋଇଥିଲେ, ସେ ସମସ୍ତଙ୍କୁ ଭେଟିବା, ଯେଉଁମାନେ ଆମ ଗହଣରେ ନାହାନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏବଂ ତାର ସାଙ୍ଗରେ ସାଙ୍ଗରେ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ତତ୍କାଳୀନ ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥ, ସେ ଆମର ସେ ସମୟରେ ରକ୍ଷା କବଚ ଥିଲେ, ଆମକୁ ମାର୍ଗଦର୍ଶନ କରୁଥିଲେ, ଆଶୀର୍ବାଦ କରୁଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତ ଯୁଗେ ଯୁଗେ ଭାରତବାସୀଙ୍କର ପ୍ରେରଣାର ସ୍ରୋତ, ସେ ଇତିହାସରେ ପଢ଼ୁଥିଲୁ ଯେତେବେଳେ ଛୋଟ ଛୋଟ ଥିଲୁ, ଏବଂ ଆଜି ମୁଁ ମନ୍ତ୍ରୀ, ଦେଶ ସ୍ୱାଧୀନତା ପାଇଛି, ଆମେ ଗଣତନ୍ତ୍ର ଶାସନକୁ ଗ୍ରହଣ କରିଛୁ, ଇଏ ସବୁର ତ ପ୍ରବର୍ତ୍ତକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦେଶ ପାଇଁ ଲଢ଼ିବା, ଦେଶ ମାତୃକା ପାଇଁ ଲଢ଼ିବା, ଆଜାଦ ହିନ୍ଦ ଫୌଜ ଗଠନ କରିବା, ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଦୁର୍ବାର ଲଢ଼େଇ କରିବା, ଏବଂ ଦେଶକୁ ସ୍ୱାଧୀନତା ପ୍ରାପ୍ତିର ଯେଉଁ ଶ୍ରେଷ୍ଠ ବିନ୍ଧାଣୀ, ସେମାନଙ୍କ ଭିତରେ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ। ତାଙ୍କର ଜନ୍ମସ୍ଥାନକୁ ଦର୍ଶନ କରିବାର ବି ଅଭିଳାଷା ଥିଲା, ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦେବାର ଅଭିଳାଷା ଥିଲା, ଏବଂ ଯେତେଥର ଆପଣ ଆସୁଥିବେ ଯାହାକୁ, ଯେତେଥର ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଉଥିବେ, ସେତେ ତାଙ୍କର ଯେଉଁ ସ୍ୱପ୍ନ ଭାରତବର୍ଷ ପାଇଁ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ବି ଆପଣଙ୍କୁ ମନେ ପକାଉଥିବ, ନୂଆ ଭାରତ ଗଠନ କରିବା ପାଇଁ, ସମୃଦ୍ଧ ଭାରତ ଗଠନ କରିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ। ଏବଂ ବିକଶିତ ଭାରତ ସେ ସମୟରେ ଗଠିତ ହୋଇପାରିବ ଯେତେବେଳେ ବିକଶିତ ଓଡ଼ିଶା ଗଠନ ହୋଇପାରିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, ହିଂସାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଏବଂ କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ପ୍ରତିଭା ପୂଜାରେ ବୋଧେ ଆମକୁ ଆହୁରି ଶିଖିବାର ବାକି ଅଛି। ଯେଉଁ ଜାତି ପ୍ରତିଭା ପୂଜାରେ ଯେତେ ସକ୍ଷମ, ସେ ଜାତି ସବୁ ଦୃଷ୍ଟିରୁ ସେତିକି ଆଗୁଆ। ସେ କ୍ରମରେ ଓଡ଼ିଶାର ଅବଦାନ ବୋଧେ ସ୍ୱାଧୀନତା ଆନ୍ଦୋଳନରେ ଅନ୍ୟ ପ୍ରଦେଶ ଅପେକ୍ଷା ଢେର ବେଶୀ ଥିଲା। ବକ୍ସି ଜଗବନ୍ଧୁ କେବର 1857କୁ ଆମେ ସିପାହୀ ବିଦ୍ରୋହକୁ ଆମେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କହୁଛୁ, ତାର ଢେର ପୂର୍ବରୁ ଏପଟେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଯଦି ସମ୍ବଲପୁର ଅଞ୍ଚଳକୁ ଯିବେ ତାହେଲେ ବୀର ସୁରେନ୍ଦ୍ର ସାଏ। 1857ର 28-30 ବର୍ଷ ପୂର୍ବରୁ ମୁଁ ଯେଉଁ ଜାଗାର ସାଂସଦ ଥିଲି ବରଗଡ଼, ସେଥିରେ ଗୋଟେ ଘେସ ବୋଲି ଗୋଟେ ଜାଗା ଅଛି, ଯେଉଁଥିର ଜମିଦାର ସେ ସମୟରେ ଜମିଦାର ମାଧୋ ସିଂ, ତାଙ୍କର 4ଟା ପୁଅ, ଐରି ସିଂ, ବୈରି ସିଂ, କୁଞ୍ଜେଲ ସିଂ, ଖଟେ ସିଂ, ଏବଂ ଏପରିକି ଝିଅର ସ୍ୱାମୀ ଜୁଇଁ, 2ଟା ପିଢ଼ି ରାଷ୍ଟ୍ର ପାଇଁ ସମର୍ପିତ ହୋଇକରି ଫାଶୀ ଖୁଣ୍ଟରେ ଚଢ଼ିବା ପୃଥିବୀର ଇତିହାସରେ ବିରଳ। ତେଣୁ ଐତିହ୍ୟର ସୁରକ୍ଷାଟା ଗୋଟେ ବିଷୟ, ସେ ବାବଦରେ ସରକାର ଯତ୍ନବାନ ହେବ। ତାଠୁ ଆହୁରି ଅଧିକ ହେଉଛି ଯେ ଓଡ଼ିଶାର ପୁଣି ସେ ପୁରୁଣା ଜାତୀୟତାବାଦ, ଓଡ଼ିଆ ଜାତୀୟତାବାଦ, ଓଡ଼ିଆ ଅସ୍ମିତା, ଓଡ଼ିଶା ଓଡ଼ିଆ ପ୍ରତିଭାକୁ ସମ୍ମାନ, ଏବଂ ଓଡ଼ିଶାର ପ୍ରତିଭା ଏବଂ ବିଚାରକୁ ଭାରତର ଏବଂ ବିଶ୍ୱ ଦରବାରରେ ପହଞ୍ଚିବାର ପାଇଁ ଆମକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ, ଆମକୁ ଆହୁରି ପଦକ୍ଷେପ ନେବା ପାଇଁ ପଡ଼ିବ, ଓଡ଼ିଆ ଜାତିକୁ ଏକ କରିବା ପାଇଁ ପଡ଼ିବ। ସେ କ୍ରମରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରୟାସ କରିବ ଯେ ଗଭର୍ଣ୍ଣମେଣ୍ଟ କହିଲେ କେବଳ ମନ୍ତ୍ରୀ ଏବଂ MLAକୁ ନେଇକି ନୁହଁ, 4.5 କୋଟି ଓଡ଼ିଆକୁ ଯେମିତି ଓଡ଼ିଶାର ବିକାଶରେ ଆମେ ଯୋଡ଼ି ପାରିବୁ, ଗଣତନ୍ତ୍ରକୁ ବୃଦ୍ଧିମନ୍ତ କରିବାରେ, ପାର୍ଟିସିପେଟରି ଡେମୋକ୍ରେସି ବୋଲି ଆମେ କହୁଛୁ, ସହଭାଗିତା ଗଣତନ୍ତ୍ର, ସେଥିରେ ଓଡ଼ିଆ ଜାତିକୁ ଏକ କରିକିରି ଓଡ଼ିଶାର ଐତିହ୍ୟ ପରମ୍ପରା ଏବଂ ଇତିହାସକୁ ଶିଖରରେ ପହଞ୍ଚିକିରି, ବିଶ୍ୱ ଦରବାରରେ ପହଞ୍ଚିକିରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ସଂକଳ୍ପ। ଆପଣମାନଙ୍କର ବି ସମସ୍ତଙ୍କର ସହଯୋଗ ଦରକାର, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ସହଯୋଗ ଦରକାର। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।